ବିଚାରକର୍ତ୍ତା ଚାରି ପର୍ବ ଅନନ୍ତର ଏହୁଦଙ୍କର ମୃତ୍ୟୁ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ପୁନର୍ବାର କଲେ। ତହିଁରେ ସଦାପ୍ରଭୁ ହାତସରରେ ରାଜତ୍ୱକାରୀ କିନାନୀୟ ରାଜା ଜାବିନ୍ର ହସ୍ତରେ ସେମାନଙ୍କୁ ବିକ୍ରୟ କଲେ। ଅନ୍ୟ ଦେଶୀୟମାନଙ୍କ ହାରଡ଼ସତ୍ ନିବାସୀ ସିସରା ତାହାର ସେନାପତି ଥିଲା। ଏଥିରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ, କାରଣ ତାହାର 900 ଲୌହ ରଥ ଥିଲା। ପୁଣି ସେ 20 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ସନ୍ତାନଗଣ ପ୍ରତି କୋଠର ଦୌରାତ୍ମ୍ୟ କଲା। ସେ ସମୟରେ ଲିପିଦୋର ଭାର୍ଯ୍ୟା ଦୋବୋରା ଭବିଷ୍ୟତ ବକ୍ତି ଇସ୍ରାଏଲର ବିଚାର କଲେ। ସେ ଇଫ୍ରିମର ପର୍ବତମୟ ଦେଶସ୍ଥିତ ରାମା ଓ ବୈଥେଲ ମଧ୍ୟରେ ଥିବା ଦୋବୋରା ନାମକ ଖର୍ଜୁର ବୃକ୍ଷ ମୂଳେ ବାସ କଲେ। ପୁଣି ଇସ୍ରାଏଲ ସନ୍ତାନଗଣ ବିଚାରାର୍ଥେ ତାହା ନିକଟକୁ ଗଲେ, ଆଉ ସେ ଲୋକ ପଠାଇ କେଦସ ନପ୍ତାଲିରୁ ଅବିନମ୍ୟର ପୁତ୍ର ବାରକକୁ ଡକାଇ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କିଏ ଆଜ୍ଞା ଦେଇ କହିନାହାନ୍ତି ଯେ ତାବୋର ପର୍ବତକୁ ଯାଅ, ପୁଣି ଆପଣା ସଙ୍ଗେ ନପ୍ତାଲି ସନ୍ତାନ ଓ ସବ୍ଲୁନ୍ ସନ୍ତାନଗଣର 10,000 ଲୋକଙ୍କୁ କଢ଼ାଇ ନିଅ। ତହିଁରେ ଆମେ ଜାବିନ୍ର ସେନାପତି ସିରିଆସ୍କୁ ଓ ତାହାର ରଥ ଓ ଜନତାକୁ କିଶନ୍ ନଦୀ କତିକି ତୁମ ନିକଟକୁ କଢ଼ାଇ ଆଣିବା ଓ ଆମ୍ଭେ ତାହାକୁ ତୁମ୍ଭ ହସ୍ତରେ ସମର୍ପଣ କରିବା। ତୁମ ବାରକ ତାହାଙ୍କୁ କହିଲା, ତୁମ୍ଭେ ଯେବେ ମୋ ସଙ୍ଗେ ଯିବ ତେବେ ମୁଁ ଯିବି, ମାତ୍ର ତୁମ୍ଭେ ମୋ ସଙ୍ଗେ ନ ଗଲେ ମୁଁ ଯିବି ନାହିଁ। ଏଥିରେ ସେ କହିଲେ, ମୁଁ ନିଶ୍ଚୟ ତୁମ୍ଭ ସଙ୍ଗେ ଯିବି, ତଥାପି ଏହି ଯାତ୍ରାରେ ତୁମର ଯଶ ହେବ ନାହିଁ, କାରଣ ସଦାପ୍ରଭୁ ସିରାସ୍କୁ ଏକ ସ୍ତ୍ରୀ ହସ୍ତରେ ବିକ୍ରୟ କରିବେ। ଏ ଉତ୍ତରେ ଦୋବୋରା ଉଠି ବାରକ ସଙ୍ଗରେ କେଦସ୍କୁ ଗଲେ। ପୁଣି ବାରକ ସବ୍ଲୁନ୍ ଓ ନପ୍ତାଲିକି ଏକତ୍ରରେ କେଦସ୍କୁ ଡକାଇଲା। ଏ ରୂପେ ସେ 10,000 ପଦାତିକ ସୈନ୍ୟ ସଙ୍ଗେ ଘେନି ଯାତ୍ରା କଲା ଓ ଦୋବୋରା ତା ସଙ୍ଗେ ଗଲେ। ସେ ସମୟରେ କେନିୟ ହେବର କେନିୟମାନଙ୍କଠାରୁ ଅର୍ଥାତ୍ ମୂଷାଙ୍କ ପତ୍ନୀ ଭ୍ରାତା ହେବର ସନ୍ତାନମାନଙ୍କଠାରୁ ପୃଥକ ହୋଇ କେଦେଶ ନିକଟବର୍ତ୍ତୀ ସାନନିରେ ଥିବା ଅଲନ୍ ବୃକ୍ଷ ପର୍ଯ୍ୟନ୍ତ ତମ୍ବୁ ସ୍ଥାପନ କରିଥିଲା। ଲୋକମାନେ ସିରାସ୍କୁ କହିଲେ ଯେ ବାରକ ତାବର ପର୍ବତ ଉପରକୁ ଯାଇଅଛି। ତେବେ ସିରାସ୍ ଆପଣା 900 ଲୌହ ରଥଯାକ ଓ ଅନ୍ୟ ଦେଶୀୟମାନଙ୍କ ହାରସତ୍ଠାରୁ କିଶନ୍ ନଦୀ ପର୍ଯ୍ୟନ୍ତ ଆପଣା ସଙ୍ଗୀ ସମସ୍ତ ଲୋକଙ୍କୁ ଏକତ୍ର କଲା। ସେତେବେଳେ ଦୋବରା ବାରକକୁ କହିଲେ, ଉଠ, କାରଣ ଆଜି ସଦାପ୍ରଭୁ ସିରାସ୍କୁ ତୁମ ହସ୍ତରେ ସମର୍ପଣ କରିବାର ଦିନ। ସଦାପ୍ରଭୁ କି ତୁମର ଅଗ୍ରଗାମୀ ହୋଇଯାଇନାହାନ୍ତି? ତେବେ ବାରକ ଓ ତାହା ପଛେ ପଛେ 10,000 ଲୋକ ତାବର ପର୍ବତରୁ ଓହ୍ଲାଇଗଲେ। ତେଣୁ ସଦାପ୍ରଭୁ ବାରକ ସମ୍ମୁଖରେ ସିସରକୁ ଓ ତାହାର ସମସ୍ତ ରଥ ଓ ତାହାର ସୈନ୍ୟ ସମୂହକୁ ଖଡ଼ଗମୁଖରେ ଅସ୍ତବ୍ୟସ୍ତ କଲେ। ଏଥିରେ ସିସରା ରଥରୁ ଓହ୍ଲାଇ ପାଦଗତିରେ ପଳାଇଲା, ମାତ୍ର ବାରକ ଅନ୍ୟ ଦେଶୀୟମାନଙ୍କ ହର୍ଷଦ ପର୍ଯ୍ୟନ୍ତ ସମସ୍ତ ରଥ ଓ ସୈନ୍ୟ ପଛେ ପଛେ ଗୋଡ଼ାଇଲା। ତେଣୁ ସିସରାର ସମସ୍ତ ସୈନ୍ୟ ଖଡ଼ଗର ମୁଖରେ ପତିତ ହେଲେ, ଜଣେ ଅବଶିଷ୍ଟ ରହିଲା ନାହିଁ। ତଥାପି ସିସରା ପାଦଗତିରେ ପଳାଇ ସେହି କେନିୟ ହେବରର ଭାର୍ଯ୍ୟା ଜାଏଲର ତମ୍ବୁ ଆଡ଼କୁ ଗଲା, କାରଣ ସେ ସମୟରେ ହାର୍ସରର ରାଜା ଜାବିନ୍ ଓ କେନିୟ ହେବର ବଂଶ ମଧ୍ୟରେ ଐକ୍ୟ ଥିଲା। ଏଥିରେ ଜାଏଲ ସିସରାକୁ ଭେଟି ବାହାରେ ଯାଇ ତାହାକୁ କହିଲା, ହେ ମୋହର ପ୍ରଭୁ, ଭିତରକୁ ଆସନ୍ତୁ, ମୋ କତିକି ଆସନ୍ତୁ, ଭୟ ନ କରନ୍ତୁ। ତେଣୁ ସେ ତା ଆଡ଼କୁ ଫେରି ତମ୍ବୁ ଭିତରକୁ ଯାଆନ୍ତେ ସେ ଏକ କମ୍ବଳରେ ତାହାକୁ ଘୋଡ଼ାଇ ରଖିଲା। ସେତେବେଳେ ସିସରା ତାହାକୁ କହିଲା, ମତେ ଟିକେ ଜଳ ପିଆ ନା, ମୁଁ ତୃଷିତ ଅଟେ। ତହିଁରେ ସେ ଦୁଗ୍ଧ କୁମ୍ପା ଫିଟାଇ ପାନ କରିବାକୁ ଦେଇ ତାକୁ ଘୋଡ଼ାଇ ରଖିଲା। ଏଥିରେ ସିସରା ତାହାକୁ କହିଲା, ତୁମ୍ଭେ ତମ୍ବୁ ଦ୍ୱାରରେ ଛିଡ଼ା ହୋଇଥାଅ, ଯେବେ କେହି ଆସି ତୁମ୍ଭକୁ ପଚାରି କହେ, ଏଠାରେ କୌଣସି ମନୁଷ୍ୟ ଅଛି କି, ତେବେ ତୁମ୍ଭେ କହିବ, କେହି ନାହିଁ। ଅନନ୍ତର ହେବରର ଭାଜା ଜାଏଲ ତମ୍ବୁର ଗୋଟିଏ ମେଖ ଓ ହାତୁଡ଼ି ହାତରେ ନେଇ ଧୀରେ ଧୀରେ ତାହା ପାଖକୁ ଯାଇ ତାହାର କର୍ଣ୍ଣମୂଳରେ ସେ ମେଖ ମାରନ୍ତେ ତାହା ଫୁଟି ଭୂମିକି ଗଲା, କାରଣ ସେ ଘୋର ନିଦ୍ରାରେ ଥିଲା, ତେଣୁ ସେ ମୂର୍ଚ୍ଛିତ ହୋଇ ମଲା। ଆଉ ଦେଖ, ବାରାକ ସିରାସର ପଛେ ପଛେ ଗୋଡ଼ାଉ ଗୋଡ଼ାଉ ଜାଏଲ ତାହାକୁ ଭେଟିବା ପାଇଁ ବାହାରକୁ ଯାଇ କହିଲା, ଆସ, ତୁମେ ଯାହାକୁ ଖୋଜୁଅଛ ମୁଁ ସେହି ମନୁଷ୍ୟକୁ ଦେଖାଇବି। ତହିଁରେ ସେ ତାହା ନିକଟକୁ ଆସିଲା, ଆଉ ଦେଖ,
ସିସରା ମୃତ ହୋଇ ପଡ଼ିଅଛି, ଆଉ ତାର କର୍ଣ୍ଣମୂଳ ଭିତରେ ତମ୍ବୁମେଖ ରହିଅଛି। ଏହି ରୂପେ ପରମେଶ୍ୱର ସେହିଦିନ କିଣାଣୀୟ ରାଜା ଜାବିନ୍ଙ୍କୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ନତ କଲେ। ଏଉତାରେ ଇସ୍ରାଏଲ ସନ୍ତାନଗଣ କିଣାଣୀୟମାନଙ୍କ ରାଜା ଜାବିନ୍ଙ୍କୁ ସଂହାର କରିବା ପର୍ଯ୍ୟନ୍ତ ସେ କିଣାଣୀୟ ରାଜା ଜାବିନ୍ ବିରୁଦ୍ଧରେ ସେମାନଙ୍କ ହସ୍ତ ଆହୁରି ପ୍ରବଳ ହେଲା।